ବର୍ତ୍ତମାନ ଆମ ସହିତ ସିଧାସଳଖ ଅଛନ୍ତି ଇନ୍ଦ୍ରହନୁ ମାର୍କେଟ କ୍ଷୁଦ୍ର ବ୍ୟବସାୟୀ ସଂଘର ସଭାପତି ଶ୍ରୀଯୁକ୍ତ ଅନ୍ଦରନାଥ। ସିଧାସଳଖ ଆଲୋଚନା କରିବା, ଏ ଯେଉଁ ବିବାଦ ହୋଇଥିଲା ତାର କାରଣ କ'ଣ ରହିଥିଲା, କେଉଁ କାରଣରୁ ଏ ଯେଉଁ ବିବାଦ ଧୀରେ ଧୀରେ ଘନେଇବାକୁ ଲାଗିଥିଲା, ଏବଂ ଦୀର୍ଘ ଦଶ ବର୍ଷ ଧରି ଚାଲୁଥିବା ଏ ଯେଉଁ ପୂଜାରେ ବ୍ୟାହତ ସୃଷ୍ଟି କରିବା ପାଇଁ କିଏ ଚେଷ୍ଟା କରୁଛି, ଏବଂ ଏ ଯେଉଁ ଅପରାଧିକ ଆଚରଣକୁ କିଏ ପ୍ରୋତ୍ସାହନ ଦେଉଛି, ଏବଂ ନୟାପଲ୍ଲୀ ଥାନା ପାଖରେ ଥିବା ଏହି ମାର୍କେଟରେ ଏତେ ବିଶୃଙ୍ଖଳା କାହିଁକି, କିଛି ଦିନ ଧରି ମଧ୍ୟ ମାର୍କେଟ ବନ୍ଦ ରହିଛି, ଆଜି ମଧ୍ୟ କିଛି ଗ୍ରୋସରୀ ଦୋକାନ ବନ୍ଦ ରହିଥିଲା ବେଳେ ଅଳ୍ପ କିଛି ଗ୍ରୋସରୀ ଦୋକାନ ଖୋଲିଛି, ସେ ବିଷୟରେ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛୁ ନିରପେକ୍ଷ ନ୍ୟୁଜକୁ। କ'ଣ କହିବେ ଯେ ଇନ୍ଦ୍ରହନୁ ମାର୍କେଟରେ କିଛି ଦିନ ଧରି ଯେଉଁ ବିବାଦ ହୋଇଥିଲା ତାର ପ୍ରକୃତ କାରଣ କ'ଣ ରହିଥିଲା? ଦେଖନ୍ତୁ, ପ୍ରଥମ କଥା ହେଲା, ଆମେ ଯଦି ଦେଖିବା ଓଡ଼ିଶାର ଏଇଟା ବୃହତ୍ତମ ମାର୍କେଟ, ଏଠି ଆପଣ ଯାହା ଖୋଜିବେ ଏଠି ସବୁ ପ୍ରକାର ମିଳିପାରିବ। ଏବଂ ଯଦି ପୂର୍ବ କଥା କହିବା, ପୂର୍ବ କଥାର ତାଙ୍କ ଭିତରେ କ'ଣ ଗଣ୍ଡଳ ହେଇଛି ତା ଦ୍ୱାରା ମୋର ମୁଣ୍ଡ ପୁରେଇବାର ନାହିଁ। କିନ୍ତୁ ଏବେ ମୁଁ ଯେଉଁ ଦିନଠାରୁ, ଆଜିକି 10 ବର୍ଷ ହେଇଯିବ, ମୁଁ ଯେଉଁ ଦିନଠାରୁ କ୍ଷୁଦ୍ର ବ୍ୟବସାୟୀଙ୍କର ସଭାପତି ହେଲି, ସେଦିନଠାରୁ ମୁଁ ବହୁତ ଚେଷ୍ଟା କରୁଛି ଯେ ମାର୍କେଟର ଉନ୍ନତି, ଆମେ ଶୌଚାଳୟ କରିଛୁ, ପରିସ୍ରାଗାର ଯେଉଁ ଆସୁଛନ୍ତି କଷ୍ଟମର ସେମାନଙ୍କ ପାଇଁ ପରିସ୍ରାଗାର କରିଛୁ, ଏବଂ ଯେଉଁ ଏଠି ମାର୍କେଟର ଯେଉଁ ଉନ୍ନତିମୂଳକ କାମ, ରାସ୍ତା ନଥିଲା, ଇଏ ନଥିଲା, ତା ପାଇଁ ଆମେ ଆନ୍ଦୋଳନ କରିଥିଲୁ, ରାସ୍ତାଘାଟ ହେଇଛି ସବୁ। ପରେ ବି ଆଗରୁ ଯେଉଁମାନେ ଏଠି ଇଲେକ୍ଟ୍ରି ଫିଲେକ୍ଟ୍ରି ଦେଇକି ଯେଉଁ ମାନେ ଲୋକଙ୍କୁ ହଇରାଣ ହରକତ କରୁଥିଲେ, ମୁଁ ଆସିଲା ପରେ ବନ୍ଦ ଥିଲା। ତାପରେ ସେମାନେ, ମୁଁ ଚାହୁଁନଥିଲି ସେମାନଙ୍କ ସହିତ ଆଲୋଚନା କରିବା ପାଇଁ, ସଂଗ୍ରାମ କରିବା ପାଇଁ, ଲଢ଼େଇ କରିବା ପାଇଁ, ସେମାନେ ବାରମ୍ବାର କ୍ଷୁଦ୍ର ବ୍ୟବସାୟୀଙ୍କ ଉପରେ ଆକ୍ରମଣ କଲେ। ସିଏ କ୍ଷୁଦ୍ର ବ୍ୟବସାୟୀଙ୍କ ଟଙ୍କାରେ ଚଳୁଛନ୍ତି, ଯାହାକି ଆଜି 800 ବେପାରୀ। 800 ବେପାରୀରୁ ଆମେ ଯଦି ଦେଖିବା, କେବିନ ଫେବିନ ଲଗେଇଲେ 300 କାଟି ଦିଅନ୍ତୁ, ଆଉ ରହିଲେ 500 ବେପାରୀ। 500 ବେପାରୀ ଜଣକା 2ଟାରୁ ଉପରେ ବଲ୍ ଜାଳୁଛନ୍ତି, ରାତିରେ ନିଜେ କିଣିକି ଆଣିକି ବଲ୍ ଜାଳୁଛନ୍ତି। ଯଦି 2ଟା ଲେଖା ବଲ୍ ଧରିବା ଆଭରେଜ, କାହିଁକିନା 3ଟା 4ଟା ଜାଳୁଛନ୍ତି, ଆମେ ଆଭରେଜ 3ଟା ହବା କଥା, ଆମେ 2ଟା ଧରିବା। ଯଦି 500 ବେପାରୀ ଯଦି 2ଟା ବଲ୍ ହୁଏ, ତାହେଲେ ଦିନକୁ 10,000 ବଲ୍ ହେଲାଣି, 10 ରୁ 15 ଟଙ୍କା ନଉଛନ୍ତି। ଆମେ 10 ଟଙ୍କା ଆଭରେଜ ଧରିବା ଗୋଟାଏ ବଲ୍ ପିଛା, ତାହେଲେ ଦିନକୁ 10,000 ଟଙ୍କା ହେଲା, ମାସକୁ 3,00,000 ଟଙ୍କା ହେଲା। ସେଠି ଡିପୋଜିଟ କେତେ ହଉଛି? 20 ରୁ 25 ହଜାର ଟଙ୍କା। ତାପରେ ଆମେ ସେଥିରେ ଟୋଟାଲି ମୋ ମୁଣ୍ଡ ପୁରଉନଥିଲି, ମୁଁ ଜାଣିଥିଲି ଏଟାର ମୁଣ୍ଡ ପୁରେଇଲେ ଗଣ୍ଡଗୋଳ ସୃଷ୍ଟି ହବ। ତାପରେ ଯେତେବେଳେ ଆମ କ୍ଷୁଦ୍ର ବ୍ୟବସାୟୀଙ୍କ ଉପରେ ଆକ୍ରମଣ ଆସିଲା, କ'ଣ ନା, ଆମେ 5 ଟଙ୍କିଆ କଏନ୍ ନବୁନି, 10 ଟଙ୍କିଆ କଏନ୍ ନବୁନି, ଆଉ ଯଦି ବଲା, ବଲାର ହୁକ ଲାଗିଛି, ସେ ବଲା ଯଦି ନଇ ପଇଲା, ଆମ ବ୍ୟବସାୟୀ କହିଲେ, ଯେତେ କହିବେ ଯଦି ଆଜ୍ଞା ନଇ ପଡ଼ାଣି, କୋଉ କଷ୍ଟମର ଦେହରେ ବାଜିବ, ସେ ମରି ମାରିଯିବେ, ତାଙ୍କୁ ଓଲଟି ମା ବୋହୁ ନେଇକି ସୁଧା ସୁଧି କରିକି ତାଙ୍କୁ ମାଡ ମାରିଛନ୍ତି। ଆମେ ଥାନାରେ ବି ଏଫଆଇଆର ଦେଇଛୁ, ସେଠି ରଫା ଦବା ବି ହେଇଯାଇଛି, ମାନେ ଆପଣଙ୍କ ଏଫଆଇଆର କୁ ଶୁଣାଯାଇନାହିଁ। ତାପରେ ଆମେ ବାଧ୍ୟ ହେଇକି ଆମେ ଇଲେକ୍ଟ୍ରି ଡିପାର୍ଟମେଣ୍ଟ ଗଲୁ, SDO ଆଉ FGD ଇଞ୍ଜିନିୟରଙ୍କୁ ଆମେ ଦରଖାସ୍ତ ଦେଲୁ, ଏବଂ ସେମାନେ ଆସିଲେ ଆମ ମାର୍କେଟ ସର୍ଭେ କଲେ, ଦେଖିଲେ, ଆଲୋଚନା କଲେ। କଲା ପରେ କ'ଣ ହେଲା, ଯୋଉ 15 ବର୍ଷ ତଳେ ଯୋଉ ବାଡ଼ିଆ ପିଟା ହେଇ ଗୋଟେ 4,00,000 ଟଙ୍କାର ମୂର୍ତ୍ତି ଭାଙ୍ଗିଥିଲେ, ମନ୍ଦିର ଭାଙ୍ଗିଥିଲେ, ସେମାନେ ସେଇମାନଙ୍କ ପ୍ୟାଡ୍ର, ଯୋଉମାନେ ଇଲେକ୍ଟ୍ରିର ପଇସା ଖାଉଛନ୍ତି, ସେଇ ପୁରୁଣା ପ୍ୟାଡ୍ର ଗୋଟେ ଇଲେକ୍ଟ୍ରି ଅଫିସ କି ଆମ ବିରୁଦ୍ଧରେ ଲେଖିକି ଦେଲେ। ଆଜି ପର୍ଯ୍ୟନ୍ତ ଆମେ ଆପ୍ଲାଏ କରୁନଥିଲୁ, କ୍ଷୁଦ୍ର ବ୍ୟବସାୟୀ ସଂଘର ଗୋଟେ ସଂଘ ହଉ ବୋଲି ଆମେ ଜାଣିଥିଲୁ, ମୁଁ ଜାଣିଥିଲି। କ'ଣ ନା, ଯାହା ହେଲେ ଯେତେବେଳେ ସମସ୍ତେ ମିଶିକି ଥିଲେ, ଆଗକୁ ବି ସମସ୍ତେ ଯେମିତି ଭଲରେ ଚଳିବେ, ଆମ ଚିନ୍ତାଧାରା ଏୟା। କିନ୍ତୁ ଏଠି ଯୋଉ ଗୁଣ୍ଡା ରାଜ କରୁଛନ୍ତି, ଯୋଉମାନେ ସ୍ୱାର୍ଥ ପାଇଁ ଏଠି ମାର୍କେଟର ଅଛନ୍ତି, ସେଇମାନେ ଆମକୁ ମାନେ ମାର୍କେଟର ଉନ୍ନତିମୂଳକ କାମ କରିବାକୁ ଦଉନାହାନ୍ତି। ଏବଂ ଯେତେବେଳେ ଏ ଜିନିଷ ହେଲା, ତାପରେ ସେମାନେ କ'ଣ କଲେ, ପୋଲିସ ଆମ ନାଁର 107 କେ ଦେଲା, ଆମ ନାଁର 21 ଜଣଙ୍କ ନାଁର, ତାଙ୍କ ନାଁର 10 ଜଣ। ତାପରେ ବି ପୋଲିସ ପ୍ରଶାସନଙ୍କ ସମ୍ମୁଖରେ ଆମର ଯୋଉ ଦୂରରୁ ଯୋଉମାନେ ଆସୁଛନ୍ତି, ବାଙ୍କି ଅଳସପୁର ଚାରିଆଡୁ ଆସୁଛନ୍ତି ଯୋଉ ବେପାରୀମାନେ, ସେମାନେ ବେପାର କଲେ, ରାତିରେ କ'ଣ କଲେ ନା, ଏଇଠି ରଖିଦେଇକି ପଳେଇଲେ, ମଣ୍ଡପ ଉପରେ ବାନ୍ଧିଦେଇକି ପଳେଇଲେ, ପାଖ ଆଖ ଲୋକ କ'ଣ କରୁଛନ୍ତି, ନେଇକି ପଳେଇ ଯାଉଛନ୍ତି ତାଙ୍କ ପରିବାର। ଏମାନେ କ'ଣ କଲେ, ସେମାନେ ନାହାନ୍ତି, ଦିନ 2 ପରେ
ଲୋକ ପବ୍ଲିକଙ୍କ ସାମ୍ନାରେ ତାଙ୍କ ମନ୍ଦିର ଉପରୁ ତାଙ୍କୁ ଖୋପଡ଼ା ଗଲା, ଗଣେଶ ମଣ୍ଡପ ଉପରେ ଯୋଉ ରଖୁଥିଲେ ସବୁ ଖୋପଡ଼ା ହେଲା। ପୋଲିସ ଆସିକି ମନା କରିବା ସତ୍ତ୍ୱେ ବି ତାଙ୍କ କଥା ମାନିଲେ ନାହିଁ। ତା ମାନେ ଆମେ ଏଠି ସିଧାସଳଖ କହିପାରିବା କି ପୋଲିସ କୋଉଠି ନା କୋଉଠି ପ୍ରୋତ୍ସାହନ ଯୋଗାଉଛି ଏଇ ଯୋଉ ଗଣ୍ଡଗୋଳ ପାଇଁ? ନିଶ୍ଚିତ ଆଜ୍ଞା, ଆମେ ଏଫଆଇଆର ଦେଲୁ, ଏଫଆଇଆର କୌଣସି ପ୍ରକାର କେସ୍ ହେଲାନି, କଣ ଆମେ ଷ୍ଟେସନ ଡାଇରୀ କରିଦେଲୁ। ଆମର ଯୋଉମାନେ ଗଣ୍ଡଗୋଳ କରୁନାହାନ୍ତି ସିଏ 107ରେ 21 ଜଣ ପଇଲେ, ଯୋଉମାନେ ଗଣ୍ଡଗୋଳ ଭିଆଉଛନ୍ତି ସେମାନଙ୍କ ନାଁରେ 10 ଜଣ। ଆଜି ଆପଣ ନିଜେ ବୁଲୁଥିଲେ ଦେଖିଛନ୍ତି ଜବରଦସ୍ତି ସେମାନେ ବନ୍ଦ କରୁଥିଲେ ଦୋକାନ ଗୁଡାକ, ବଡ ଦୋକାନ ମାନଙ୍କୁ ବନ୍ଦ କରିକି କଣ ନା ଡିସି ଅଫିସ ଯିବା, ସହ ଚଳାଚଳା କରିବା। ଆମ ପୂଜା ଆମେ 10 ବର୍ଷ ହେଲା ପୂଜା କରିଅଛୁ, ଆମ ପୂଜାକୁ ବନ୍ଦ କରିବା। ଆଚ୍ଛା, କାଲି ଯୋଉ ଡିସି ଅଫିସ ଯାଇଥିଲେ ଆପଣ କେବଳ କ୍ଷୁଦ୍ର ବ୍ୟବସାୟୀ ମାନେ ହିଁ ଯାଇଥିଲେ ନା ସେମାନେ ବି ଯାଇଥିଲେ? କ୍ଷୁଦ୍ର ବ୍ୟବସାୟୀ ଯାଇଥିଲେ, ଆମ ସହିତ କିଛି ବଡ ଦୋକାନୀ ବି ଯାଇଥିଲେ। କଣ ନିଷ୍ପତ୍ତି ହେଲା ସେଠି? ନିଷ୍ପତ୍ତି ହେଲା ଆଗେ ଇଲେକ୍ଟ୍ରିକ କଥା ହେଲା, ଏବଂ ଯିଏ ଡିସିପି କହିଲେ ଯାହା ଯେମିତି 12 ବର୍ଷ ଚାଲିଥିଲା ସେମିତି ଚାଲିବ, ପୂଜା ହବ ବୋଲି ଡିସିପି କହିଥିଲେ। କିନ୍ତୁ ତାପରେ ଆଇଆଇସି ଆମକୁ ଦଉନାହାନ୍ତି ପରମିସନ, ଗଲା। ଏବେ ଆପଣ ଅଧା ଦୋକାନ ଖୋଲା ହେଇଛି, ବଡ ଦୋକାନ, ଏବଂ ସେ ଜବରଦସ୍ତି ଯୋଉମାନେ ନିରୀହ ଲୋକ ଗୁଡାକ ତାଙ୍କ କଥାରେ ଜବରଦସ୍ତି ସେମାନେ ସଟର ପକେଇ ପଳାଉଛନ୍ତି ବଡ ଦୋକାନୀ ମାନେ। ଇଏ କଣ ପାଇଁ? ଇଏ ଗୋଟେ ଲୋକଙ୍କ ଭୟ ରହୁଛି ନା କଣ ପାଇଁ? ଭୟଭୀତ ବଡ ଦୋକାନୀ ମାନେ ଆମକୁ, ଆମେ ଯୋଉ ଏଠି ଯୋଉ କରୁଛୁ କ୍ଷୁଦ୍ର ବ୍ୟବସାୟୀ, ଏବଂ ସେମାନେ ବି ଆମକୁ ଯୋଉଦିନ ଆମର ହଉଛି ଅନ୍ନଛତ୍ର ପାଖାପାଖି 15-18 ହଜାର ଲୋକ ଖାଉଛନ୍ତି, ସେମାନେ ବି କିଛି ନହେଲେ କି ଡାଲି ଟିକିଏ କି ଚାଉଳ ଏମିତି ଆଣିକି ଆମକୁ ବି ସାହାଯ୍ୟ କରୁଛନ୍ତି, ସେମାନେ ଆମକୁ ସମର୍ଥନ କରୁଛନ୍ତି। କିନ୍ତୁ ଏଠି ଯୋଉମାନେ ଯୋଉମାନଙ୍କର ସ୍ୱାର୍ଥ ହାନି ହଉଛି ସେମାନେ ଗୁଣ୍ଡାଗିରି କରୁଛନ୍ତି, ଗୁଣ୍ଡାଗିରି କରିକି ଏଭଳିଆ କରୁଛନ୍ତି। ଏବଂ କାଲି 2 ଦିନ ତଳର ଘଟଣା ଆମେ ଜାଣିନାହୁଁ ତାଙ୍କ ଭିତରେ କଣ କୋଉଠି ବାଡ଼ିଆ ପିଟା ହେଇଛି, ସେଠି ମୋ ନାଁ ବି ଗେଞ୍ଜା ହେଇଛି। ଯାହାକି ସେଇଦିନ ମୁଁ ଇନ୍ସପେକ୍ଟର ସହିତ ଆମେ ଆଲୋଚନା କରୁଥିଲୁ କ୍ଷୁଦ୍ର ବ୍ୟବସାୟୀ ମାନେ, ଏପଟେ ତାଙ୍କର ଗଣ୍ଡଗୋଳ ହେଇଛି, ଆପଣ ସେଠି ଉପସ୍ଥିତ? ସେଠି ନାହୁଁ, କିନ୍ତୁ ଆମ ନାଁଟା ଗେଞ୍ଜା ହେଇଛି ସେଠି। ଆମେ ଯେତେବେଳେ କାଲି ରାତିରେ ଶୁଣିବା ପରେ ସେ କପି ପାଇଲା ପରେ ଇନ୍ସପେକ୍ଟରଙ୍କୁ ପଚାରିଲୁ, ଇନ୍ସପେକ୍ଟର କହିଲେ ସେମାନେ ଗାଲୁଆନ କରି ଲେଖିଛନ୍ତି, କିଛି ଅସୁବିଧା ହବ ନାହିଁ ଆଗକୁ ଆଉ ଆପଣ କିଛି। କିନ୍ତୁ ଦୁଃଖର ବିଷୟ ଯେ ଆମର କୁକୁଡ଼ା ହେଲା, ଅଥଚ ଆମର ଏଫିଆର ହେଲା ନାହିଁ। ଆମେ ଯୋଉଠି ନଥାଇ ଆମେ ଇନ୍ସପେକ୍ଟରଙ୍କ ପାଖରେ ଅଛୁ, ସେ ଜାଗାରେ ଆମ ନାଁରେ ଏଫିଆର, ଏଟା ବହୁତ ଦୁଃଖ ଲାଗୁଛି। କେହି ବି ସାମାଜିକ କର୍ମୀ ଯଦି ଏଇଭଳି ଅବସ୍ଥା ହୁଏ ଓଡ଼ିଶାର, ତାହେଲେ କେହି ଯେଉଁମାନେ ସଂଗ୍ରାମ କରୁଛନ୍ତି ସମାଜ ପାଇଁ କେହି ଆଗ ଧାଡ଼ିକି ବାହାରିବେନି, ଏବଂ ଯିଏ ବି ପାର୍ଟି ଖୋଲୁଛି ସେମାନେ ତାଙ୍କ କଣ୍ଠରୋଧ କରାହଉଛି, ତାଙ୍କ ପାର୍ଟିଟାକୁ ସିଲେଇ କରିଦେବା ପାଇଁ ପ୍ରଶାସନ ଯୋଜନା କରୁଛନ୍ତି। ଆଗକୁ ଆପଣ ଏଇ ଯୋଉ ସମସ୍ୟାର ସମାଧାନ ଦେଖୁଛନ୍ତି ନା ଆଗକୁ ଆହୁରି ବିବାଦ ବଢିପାରେ ବୋଲି ଭାବୁଛନ୍ତି? ଦେଖନ୍ତୁ, ଆମର 800 ବେପାରୀ ସେମାନଙ୍କ ପାଖରେ ନାହାନ୍ତି। ମ୍ୟାକ୍ସିମମ୍ ଯୋଉମାନେ ଭଡ଼ାଟିଆ, ଯୋଉମାନେ ଘର ମାଲିକ ମାନଙ୍କ ପାଖରୁ ନେଇକି ସେମାନେ ଅଛନ୍ତି, ସେମାନଙ୍କୁ ଧରିକି ଯୋଉ ଗୁଣ୍ଡାଗିରି କରୁଛନ୍ତି ସେମାନେ କମ୍। ଆମେ ଚାହିଁଲେ ଆମକୁ ସେ ବଳିଯିବେନି ଯଦି ବାଡ଼ିଆ ପିଟାର। ଆଜି ପର୍ଯ୍ୟନ୍ତ ଆଜ୍ଞା ଆମେ କେହି କହିଦେବେ, ସେମାନେ ଆମ ସାମ୍ନାର ପରିବା ପତ୍ର ଫୋପାଡ଼ୁଥିଲେ ଆମେ ଠିଆ ହେଇକି ଦେଖୁଛୁ। କାରଣ ଆପଣ ଆଇନକୁ ଭରସା କରିଥିଲେ, ସେଇ ଜାଗାରେ ପୋଲିସ ପ୍ରଶାସନ ସ୍ଥାନ ହୋଇଯାଇଥିଲା। ଭରସା କରି ଆଜି ଆମେ ଏଇ ଅବସ୍ଥାରେ ଅଛୁ, ଯାହାଫଳରେ କି ଆମକୁ ନ୍ୟାୟ ମିଳୁନାହିଁ। ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।